Rudissa Entertainment. ସବୁବେଳେ ଅଧାରୁ ପଳାଉଛୁ, ତୋର କ ସବୁବେଳେ ଡେରି ହେଇଯାଉଛି। ତମର ତ ବାପା ମା ଅଛନ୍ତି, ତମେ ଯାଇ ଖେଳି ସାରି ଘରେ ଯାଇ ଖେଳି ନବ। ମୋର ତ କେହି ନାହାନ୍ତି, ମୁଁ କୋଉଠି ଖାଇବି? ଇଏ ହେଉଛି ଜଗା, ଅନାଥ ପିଲାଟିଏ। ହେଲେ କେବେ ଭିକ ମାଗିନି କି ଭିକ ମାଗିବାକୁ ଚାହେନି। ଏତେ ଛୋଟ ପିଲାଟା ପାଠ ପଢିବା ବୟସରେ କାମ କରୁଛି। ଏତେ ଛୋଟ ବୟସରେ ତୁ ଦୋକାନରେ କାମ କରୁଛୁ, ପାଠ ପଢିବା ବୟସ ତି ତୋର? ଅଙ୍କଲ, ମୁଁ ଅନାଥ ପିଲା, କାମ ନକଲେ ଖାଇବି କେମିତି? ଆଜିଠାରୁ ତୁ ପାଠ ପଢିବୁ, ଦୋକାନରେ କାମ କରିବୁନୁ। ଆଜିଠାରୁ ସବୁ ଦାୟିତ୍ୱ ଖର୍ଚ୍ଚ ବହନ କରିବି ମୁଁ, ହେଲା? ଆଜିଠାରୁ ତୋ ଦାୟିତ୍ୱ ସବୁ ଯାକ ମୋର, ପାଠ ପଢିବୁ ଆଜି ସ୍କୁଲ ଯାଇ, ହେଲା? ଆଉ
ଆଜିଠାରୁ ତୋ କାମ ହେଲା କାମ କରିବୁନି, ଆଜିଠାରୁ ସ୍କୁଲ ଆସିକି ପାଠ ପଢିବୁ, ମନ ଦେଇ ପାଠ ପଢିବୁ, ବୁଝିପାରିଲୁ? ହଁ ହାଏ, ନମସ୍କାର, ହାପି ଦିୱାଲି। ଓଡ଼ିଶା ଏଣ୍ଟରଟେନମେଣ୍ଟକୁ ସ୍ୱାଗତ କରୁଛୁ ଆମେ ସବୁ। ପ୍ଲିଜ୍ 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 ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ଛୋଟ ପିଲାମାନଙ୍କୁ ପଢ଼ିବାକୁ ସୁଯୋଗ ଦିଅନ୍ତୁ, କାମରେ ଲଗାନ୍ତୁ ନାହିଁ, କି ଛୋଟ ପିଲାକୁ ଲେବର ସଜା। ପ୍ଲିଜ୍ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଆକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର, ବାଏ।